ଟିକେ କହିଦେ ତୋ ନାଁ କଣ ଟିକେ କହିଦେ ବଂଶ ଆଗେ ବଂଶ ମୋର କଣ କରିଛେ ଆନ ଜଲ୍ଦି ମାମ କରବ ଆସ ବଲ ଏନ ରଖ ତଲେ ତଲେ ରଖ ନିଅ ପେନ୍ ନିଅ ମାମ ମାମ ଜଲ୍ଦି ୱାନ୍ ଟୁ ଥ୍ରୀ କାଁ ହେଲା ବାଜିଗଲା ୱାନ୍ ଟୁ କେନ୍ତା ହେଲା ଗୋଲନ ବାଜିଗଲା ରଖିଦିଅ ବେଟା ଦେଖ ମା ମାମ ପଡ଼ିଗଲା ନ ହଁ କିଛି ନାହିଁ କିଛି ନାହିଁ ମା ପୁଚୁ କରିବା ନ ତୁମେ ଜଖେଲ ଜଖେଲ ଛିଏ ହେଟା ନାଇଁ କର ଗୋ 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 ବାପା ଆଇଲି ନ ହେଇଦି ଲୁକି ଦେବୁ ଯା ନା ଲୁକି ଦେବୁ ଯା ବାପା ଆଇଲି ନ ଯା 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 ହୁଁ ପାଟରୁ କ ମା ମାମ ପଡ଼ିଯିବା ଦେଖ ହଁ ଲୁକିଦି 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 ବାପା ଆଇଲି ନ ହ୍ୟାଲୋ ଫ୍ରେଣ୍ଡସ୍ ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ବାନୀ ଭେରାଇଟି ଚ୍ୟାନେଲ୍ର ଆଜିର ଭିଡ଼ିଓକୁ କେନ୍ତା ଅଛନ୍ତି ଆପଣମାନେ ଆଶା କରୁଛ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲ ଅଛେ ଫ୍ରେଣ୍ଡସ୍ ଆଉ ଆଜି ଆମର ଦିନ ହେଇଗଲାନ ସୋମବାର ଆଉ ଇହାଦେ ଟାଇମ୍ ହେଇଗଲାନ ଆମର 2 ବାଜିଗଲାନ ଖାନାପିନା ସରିଲାନ ଆଜିକା ଆଉ ଖାନାପିନା ମାନେ ଦେଖିନ ଫ୍ରେଣ୍ଡସ୍ ସବୁଦିନ ରନ୍ଧାବଢ଼ା କେତେ କାଣା ଦେଖାବେ ଆଉ ଗରମ ଲାଗେ ତ ଯେନ୍ତା ଲାଗୁଛେ ଯେ ନାଇଁ କହୁନ କେମିତିକରି ରନ୍ଧାବରୁ ବାହାରିକି ଯାଇସି ମାଗି ଲାଗୁଛେ ଖାନାପିନା ଆଜି ସାରିଦେଲୁ ନ ଆଉ କପଡ଼ା ଫ୍ରେଣ୍ଡସ୍ 11 ବଜେନୁ କାଚିକିନା ରଖିଲି ନ ବାକି ଶୁଖେଇ ନାଇଁ ପାରବାର ତେଲ ଦେଖୁନ୍ କେତେ କପଡ଼ା ବାଜିଲା ଠିକ୍ ହେଲା ବଢ଼ିଆ ହେଲା ବଜା କେତେ ବଜା ସୁଝେ ଦେଖମା ହେଟା କାଣ କାଣା ବଜଉଛୁ ଆଉ ବଂଶକେ ଦେଖୁନ୍ ଫ୍ରେଣ୍ଡସ୍ କିନା ଧରିକିନା କେନ୍ତା ବଜା ବଜଉଛେ ଏନ୍ତା ଆୱାଜ କରୁଛେ ଦିନ ରାତି ଯେ ଘରେ ରହ ବାକି ନାଇଁ ଲାଗବାର ପୁରା ବିରକ୍ତ ଲାଗିଯାଉଛେ ଦିନ ଭରଟା ଉତ୍ପାଦ ଚଲେଇଛେ ନା ତାର ଏନ୍ତା ଆୱାଜ କରିବୁ ବେଲେ ଫ୍ରେଣ୍ଡସ୍ ଟାଇମ୍ ହେଇଗଲା ନା ଆମର ସନ୍ଧ୍ୟାର 6:30 ଆଉ ପବନ କେତନି କେତେ ଜୋର ପୁରା ହେଇନ ଘିଡ଼ିଘିଡ଼ି ବି ବହୁତ ଜୋର ହେଉଛି ବର୍ଷା ନାଇଁ ହେବାର ଖାଲି ଆଉ ଘିଡ଼ିଘିଡ଼ି ହେଉଛି ଲାଇନ୍ ବି ପଲେଇଛେ ଆଉ ଘିଡ଼ିଘିଡ଼ି ଚଡ଼ଚଡ଼ ହେଉଛେ ଆଉ ପବନ ବହୁତ ଜୋର ମାରୁଛେ ଏନ ଆଉ ମୁଇଁ ବାସି ମାନେ କିଛି କାମ ନେଇ ସାରବାର ତାହେଲେ ଫ୍ରେଣ୍ଡସ୍ ଆଜି ବାହାରେ ଟିକେ ପବନ ଦେଉଥିଲା ଯେ ସେନା ରହିଗଲି ଆଜି ମାନେ ଟିକେ ଠିଆ ହେଇଦେଲି ତ ଆଜି ବାସନ ପତର ବି ପଡ଼ି ରହିଛେ ନୁହେଁ ମାଜେ ଯାଉଛେ ମାଜମି ସବୁ ସଫା କରିମି ତାପରେ ଫେର ରାତିରେ ଚିନ୍ତା ଖାନା ପିନାର ଆଉ ବଂଶ ଆଜି ତରଭୁଜ ଟିକେ ଖାଇଛେ ଆଉ ଗୁରସ ପିବୁ କାଇଁ ବୋଲେ ନାଇଁ ବୋଲଛେ ବିସ୍କିଟ୍ଟେ ଖାଇଛେ ସେ ଡାର୍କ ଫ୍ୟାଣ୍ଟେସି ସେଟା ଖାଇଛେ ଆଉ ଟିକେ ଛାଡ଼ିକିନା କାଣା ଯଦି ଖାଇବା ଖୁଆମି ତାକେ ଫେର ରାତିରେ ଭାତ କି ପଖାଳ ଯାହା ଖାଇବା ଖାଇବା ତ ଠିକ୍ ଅଛେ ଫ୍ରେଣ୍ଡସ୍ ଚାଲୁନ୍ ଦେଖୁନ୍ ବାସନ ମୋର କେତେ ପଡ଼ିଛେ ରନ୍ଧାର ହାଲତ ଦେଖୁନ୍ ମୋର ରନ୍ଧାର ଅବସ୍ଥା ପଡ଼ିଛେ ତେଲ ବାସନ ପତର ସବୁ ତ ଯାଇସି ବୋଲେ ବାସନ ପତର ମାଜି ମୁଜା ଦେସି ଆଉ ରନ୍ଧାର ଏନ୍ତା ପଡ଼ିଥିଲେ ନାଇଁ ଭଲ ଲାଗେ ତ ସଫା ସୁତର କରସି ଫେର ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ତାନେ ହେଟା ଚାଟିଏ ଚାଟି କେନ୍ତା କରସି ହେନ୍ତା କରସି ଆଉ ଗାଈ କେନ୍ତା କରସି ଗାଈ ଏନକା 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 କହିଦବୁ ଟିକେ ଆଉ
ଆଉ ଡକ୍ କେନ୍ତା କରସି ଡକ୍ ଭୋବୋ ଭୋବୋ କେନ୍ତା କରସି ଭୋବୋ ଭୋବୋ କେନ୍ତା କରସି ଆଉ ମାଉ ହେନ୍ତା କରସି ଆଉ ମେମେ କେନ୍ତା କରସି ଇଏ ମାଗ ଆଉ ଟାଇଗର କେନ୍ତା କରସି ବେଟା ହେନ୍ତା କରସି ଏଲିଫେଣ୍ଟ କେନ୍ତା କରସି ହାତୀ ରାଜା ଶୁଣ୍ଢ କେନ୍ତା ହେଲାସି ହେନ୍ତା କରସି ଆଉ ଘୋଡ଼ା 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 କେନ୍ତା ଚାଲିସି ଟିକେ କହିଦିଅ ହେନ୍ତା ଚାଲିସି ଆଉ ଭାଲୁ କେନ୍ତା କରସି ଭାଲୁ ହେନ୍ତା କରସି ତୁ ତ ସବୁ ଜାଣିଛୁ ମିଟୁ ମିଟୁ କେନ୍ତା କରସି ମିଟୁ ମିଟୁ ହେନ୍ତା କରସି ଆଉ ଡକ୍ କେନ୍ତା କରସି ବେଟା ଡକ୍ ଡକ୍ ଟିଟି ହେନ ଅଛି କେ ଆନି ବୁଝ ଓମା ଏଦେ ଘୋଡ଼ା ଏଟା କାଣ ଘୋଡ଼ା ଗୋଲାଏ ଆଉ ଲାୟନ କେନ୍ତା କରସି ଧନ ହାଉ କରସି ଆଉ ଡକ୍ କେନ୍ତା କରସି ନାଇଁ ଡକ୍ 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 ହାବୁ କଲା ବେଲେ ଯେନ୍ ଡକ୍ ଡକ୍ ଯେନ୍ କେନ୍ତା କରସି ହଁ ବାବୁ କେନ୍ତା କରସି ବାବୁ ରନ୍ ଟିକେ କରିଦିଅ ରନ୍ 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 ଆଉ ଇଟ୍ ଟିକେ କରିଦିଅ ଇଟ୍ ଇନ୍କେ ଆସ ଇନ୍କେ ଆସ ଇନ୍କେ ଆସ ଇଟ୍ କରିଦେବ ଆସ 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 ଜଲ୍ଦି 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 କ୍ୱିକ୍ କ୍ୱିକ୍ ଜଲ୍ଦି ଆସ ଜଲ୍ଦି ଆସ ଜଲ୍ଦି ଆସ ଏନେ ଏନେ ଆସ ଏନେ ଆସ ବାବୁ ସିଟ୍ ଡାଉନ୍ ସିଟ୍ ଡାଉନ୍ ନାଇଁ କରୁ ଆଉ ପାଠ ନାଇଁ ପଢୁ କାଣା କରୁଛୁ ବେଟା ପୁଚୁ ପୁଚୁ ବାବୁ ତୋ ନାଁ କାଣା ଟିକେ କହିଦେ ତୋ ନାଁ କାଣା ଟିକେ କହିଦେ ବନ୍ସ ଆଜ୍ଞା ଏ ମାଗ ଆଉ ମା ନା ବାନି ବାପା ନା ଇ ବୋଇଲି ସବୁ ଜାଣିଲା ନା ବିଧାନ ଆଉ ମାମାର ନା ଇ ବୋଇଲି ଆଉ କାକାର ନା ପୁନ ମ ଆଉ ଭୋବର ନା କାଣା ଟିକେ କହିଦେ ମୋଗଲି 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 ବୋଲ ତ ଭୋବୋ ଭୋବୋ ଭୋବର ନା ମୋଗଲି ଏ ତୋ ଡ୍ରେସ୍ ନ କାଣା ଅଛି ବେଟା ଟିକେ ଦେଖେଇ ଦେ ତୋ ଡ୍ରେସ୍ ନ କାଣା ଅଛି ଟିକେ ଦେଖ ତ ଏନେ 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 ତୋ ସାର୍ଟ ନ କାଣା ଅଛି ଦେଖ ତ କାଣା ଅଛି ଦେଖ ବଲ୍ ଅଛି କେ ଆଉ ହେନେ ଏଟା କାଣ ଗାଡି ଏ ମାଗୁ ଟିକେ କରିଦେବେ ବୋଲେ ପୁରା ତଲେ ହୁଣ୍ଡି ଦଉଛେ ଆହ କରି କରି ଆଉ ଏବେ ବହୁତ କଥା ଶିଖିଲାନ ବହୁତ ନାଟକ ଶିଖିଲାନ ଏତେ ଚାଲୁ ଅଛେ ଫ୍ରେଣ୍ଡସ୍ ଦିମାଗ ଖରାପ ପୁରା ଯେନ୍ତା କରୁଛେ ଯେ ନାଇଁ କହୁନ ତାକେ କେନ୍ସି ଜିନିଷ ଠକି ନାଇଁ ପାରନ୍ ଯେନ୍ତା କରୁଛେ ସେ ଯେ ଆଉ ଏନ୍ତା କେନ୍ସି ଜିନିଷ ଘରର ଚିହ୍ନେ ନୁହେଁ ବୋଲି ମାନେ ନାଇଁ ସେ ଗିନା ଗୁନି ନୁ ବି ଚିହ୍ନି ଜାଣିଲାନ ସେ ଆମଟା କେନ୍ଟା ଆଉ ବୁଟଲୁ ଘରଟା କେନ୍ଟା କାଣା ସବୁ ଚିହ୍ନିଛେ ସେ ଆଉ ତାର ପ୍ୟାଣ୍ଟ ସାର୍ଟ ମୋଟା ସବୁ ସବୁ ଏଇଟା ମାଟା ଏଇଟା ବାପାଟା ଏଇଟା ବାବୁଟା ସବୁ ସେ ଚିହ୍ନିଛେ ଏତେ ଚାଲୁ ଅଛେ ଯେ ନାଇଁ କହୁନ ଯେନ୍ତା କରୁଛେ ଯେ ଆଉ ପଢ଼ା ବି ଫ୍ରେଣ୍ଡସ୍ 1-10 ତକ ଜାଣିଲାନ ସେ ଆର୍ ABCD ଆପ୍ ତକ ପୁରା କହୁଛେ ସେ ଆଉ ଏଫର୍ ବିଫର୍ ହେଟା ତାକେ ଟିକେ ପଚାରିବେ ବୋଲେ ଟିକେ ଗୁନ୍ଦଲି ଯାଇସି ନୁହେଁ ଜାଣେ ଆଉ ଜୁସ୍ ସବୁ ଜୁସ୍ କେ ଏପି ନାଁ ଦେଇଛେ ସେ ସବୁ ଜୁସ୍ ଯାହା ବି ଜୁସ୍ ପିଇବା ଏପି ପିଇବା ସେ ବାବୁ ଏପି ବୋଲସି ତ ଏନ୍ତାକିନା ଫ୍ରେଣ୍ଡସ୍ ଇଦର୍ ସାଙ୍ଗେ ମୋର ଦିନଟା କଟିଯାଉଛେ ପୁରା ଏହା ଦେଇ ବହୁତ ମଜା ଲାଗୁଛେ ତାର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାର ଲାଗି ତାର କଥାବାର୍ତ୍ତା ବହୁତ ମସ୍ତ ବଢ଼ିଆ ଲାଗୁଛେ ତ ଠିକ୍ ଅଛେ ଫ୍ରେଣ୍ଡସ୍ ଚାଲୁନ୍ ମୁଇଁ ମୋର କାମ ଧାମ ଟିକେ ସରାସି ଫେର୍ ଆଗେ କି ଯାଇପାରୁଛୁ ଯଦି ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ ଦେଖୁନ୍ ଫ୍ରେଣ୍ଡସ୍ ବନ୍ସ ମୋର କାଣା କରିଛେ ବ୍ୟାଡ଼ମିଣ୍ଟନରେ ନାକେ ନାକେ ପିଟି ଦେଲା ଏଇଟା ଫୁଲି ହେଇଛି ଏ ଜାଗା ଆଉ ଦରଦ ବି ହେଉଛି ଏତେ ବଦମାସ ହେଉଛେ ଫ୍ରେଣ୍ଡସ୍ ନାଇଁ କହୁନ ଏଇଟା ଦେଖୁନ୍
ପୁରା ହାଡ଼େ ହାଡ଼େ ଇହାଦେ ପିଟିଛେ, ପୁରା ଫୁଲିଗଲା ସାଙ୍ଗେ ସାଙ୍ଗ ଫଟ୍ କରି ଏଇ ଜାଗା ଏଇଟା। କେନ୍ତା ହେବା କିଆନେ, ଦରଦ ବି ହେଉଛେ ଫ୍ରେଣ୍ଡସ, ମୁଁ ତ କାନ୍ଦି ପକାଲି, ବହୁତ ବଦମାସ ହେଉଛେ। ଯେନ୍ଟା ଧରୁଛେ ପୁରା ହେତିରେ ପିଟି ପକଉଛେ ନ, ଏତେ ଉତ୍ପାଦ ହେଉଛେ ଯେ ନାଇଁ କହୁନ କେମିତିକିରି ସମ୍ଭ୍ଲାମି, ଏତେକି ମୋର ମୁଡ଼ ପୁରା ଖରାପ ହେଇଯାଉଛି। ତ ଫ୍ରେଣ୍ଡସ୍ ଏଟା ଟାଇମ୍ ହେଇଗଲାନ, ଆମର 9 ବାଜିଗଲାନ, ଆମେ ଆସିଛୁ ବାହାରକେ ଟିକେ ବୁଲି। ଏଇଟା ଏଇନ ଫ୍ରିଜ୍ ଜିମ୍ ଯେନ୍ ଅଛେ ଫ୍ରେଣ୍ଡସ୍, ସେଟା ସେନ ଟିକେ ଏନ୍ତା ସାଇଡ଼୍ ଆଡ଼େ ଚାଲମୁ, ଆଉ ଯାହା ବି ଏକ୍ସରସାଇଜ୍ ହେବା କର୍ମୁ ବୋଲିକିରି ଆସିଛୁ। ଏଇଟା ଏତ୍କି ବେଲି ଖାଲି ଥିସନ୍, ସନ୍ଧ୍ୟା ଟାଇମ୍ ହେଲେ ପୁରା ଭିଡ଼ ଥିସନ୍, ତ ଆମେ ଆସିଛୁ। ଏଇଟା ୱାନ୍ସ ଏଇଟା ବସିଛେ, ଏଇ ଯାଇଛନ୍ ଏକ୍ସରସାଇଜ୍ କରି, ଆଉ ଆମେ ଦୁଇ ମା ପୁଅ ବସିଛୁ। ଏଇଟା କେନ୍ତା ବେଲେ ମୁଇଁ ଯିବି ବୋଲି ଛୁଆକେ ଦେଖି ନାଇଁ ହୁଏ, ଆଉ ରୋଡ୍ ସାଇଡ଼୍ରେ ଏକା ଅଛେ, ତ ସେଥିଲାଗି ବୋଲି ତାକି ଆମେ ଦୁଇ ମା ପୁଅ ବସିଛୁ। କେନ କଲୁଛ ତମେ କହିଦିଅ, ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେ। ଆଉ ବଂଶ ତ ଖାନା ପିନା ସାରି ଦେଇଛେ, ଆମେ ଗଲେ ଖାନା ପିନା କରିବୁ, ଖାଉ ଖୁଆଇକିରି ଆଣିଛେ। ତ ଚାଲ ବାଏ।